ସାଙ୍ଗ ମାନେ ଆଜିର ବିନେଶ ପ୍ରୋଗ୍ରାମର ଚତୁର୍ଥ ଦିବସକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଗୌରବ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ମୋତେ ଏବଂ ମୋ ସାଙ୍ଗ ସମସ୍ତଙ୍କ ଆଶୀର୍ବାଦ କର। ଯେଉଁ ବାକ୍ୟ ଆମେ ଏବେ ଶିଖିବୁ ସେଥିରୁ ଆମକୁ ଉତ୍ତମ ଶିକ୍ଷା ଦିଅ। ଯେଉଁ ତୁମ ଦାସ ଆମକୁ ଶିକ୍ଷା ଦେବେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମ ମାଗୁଅଛୁ, ଆମେ। सुंदर लगसे सते गो संडे स्कूल के जीवा लगे मते काए आनंद लगसे सते गो संडे स्कूल के जीवा लगे मते काए सुंदर लगसे सते गो संडे स्कूल के जीवा लगे मते काए आनंद लगसे सते गो संडे स्कूल के जीवा लगे मते केते मधुर गीत गाऊ थी सन जीसु बाबार कथा ने कहू थीसन केते मधुर गीत गाऊ थीसन जीसु बाबार कथा ने कहू थीसन काए सुंदर लागसी सते गो संडे स्कूल के जीवा लागे मते काए सुंदर लागसी सते गो संडे स्कूल के जीवा लागे मते काए सुंदर लागसी सते गो जीवा लगे मोते काई आनंद लगसी सते गो संडे स्कूल के जीवा लगे मोते सते गो संडे स्कूल के जीवा लगे मते काए आनंद लगसी सते गो संडे स्कूल के जीवा लगे मते काए सुंदर लगसी सते गो संडे स्कूल के जीवा लगे मते काए आनंद लगसी सते गो संडे स्कूल के जीवा लगे मते केते मधुर गीत गाऊ थी सन जीसु बाबार कथा ने कहू थीसन केते मधुर गीत गाऊ थीसन जीसु बाबार कथा ने कहू थीसन काए सुंदर लगसी सते गो संडे स्कूल के जीवा लगे मते काए सुंदर लगसी सते गो संडे स्कूल के जीवा लगे मते काए सुंदर लगसी सते गो संडे स्कूल जीवा लगे मते काई आनंद लगसी सते गो संडे स्कूल के जीवा लगे मते प्रार्थना करो विश्वास करो महान प्रभुको सचकच देखिब प्रार्थना कर विश्वास कर महान प्रभुको सचकच देखिब। वाओ टिया, आज तुम बहुत भल प्रार्थनार गीत गाई अछ। तुम्हें एह गीत क्यों ठारु सिखिल? मु संडे स्कूल रो सिखिली। वाओ बहुत बढ़िया, आज किछि खास? अज्ञा हाँ, आज मु आपण को कहानी सुनैबा को जाउ अछि। वाओ, आपण कहानी सुनैबा को जाउ अछंती? अज्ञा हाँ, प्रार्थना विषय रे एको नुआ कहानी। प्रार्थना विषय रे,
ठीक अच्छे एबे मु कहानी सुनेबी। कहानी सुनेबा पूर्वरो मु पचारीबा को चाहे प्रार्थना एको कोन अटे। प्रार्थना माने परमेश्वरंक स कथावार्ता हेबा, जेपरी आपण निज संग स कथावार्ता करंती। आपण उच्च पाटीरे प्रार्थना करि पारिबे किंबा शांतिरे निज मन और हृदयरे प्रार्थना करि पारिबे। आमर प्रार्थना धन्यवाद ओ प्रशंसा स हेबा उचित। परमेश्वर सर्वदा आमर प्रार्थना सुनंती एवं उत्तर दियंती। आसंतु आमे आजिर कहानी सुनिबा। आज आमे हन्ना नामनी एक महिला विषय शिखिबा, जिए परमेश्वरंक ठारे प्रार्थना करिथिले। ध्यानर सह शुण, हन्ना कौन प्रार्थना करिथिले एवं परमेश्वर के उत्तर देथिले। बाइबल रे हन्ना नामनी महिला विषय आमे कहानी पाठ करू। सीए शिशु को बहुत प्रेम करती। हन्ना बहुत दुखिनी थिले कारण तांको एवं तांको स्वामींकर कौनसी संतान नथिला। ओह, तांकर कौनसी संतान नथिला? आज्ञा हां, तांकर कौनसी संतान नथिला। से सब दिन प्रार्थना करथिले जेपरी परमेश्वर तांको एक संतान दियंतु। से परमेश्वरंको एक कथा मध्य देथिले जहां यदि तांको एक पुत्र संतान होंती तेबे से पुत्र सारा जीवन परमेश्वरंको सेवा करिवो। सारा जीवन? सारा जीवन। दिने से परमेश्वरंको गृह को गल्ले एवं एक पुत्र पाइबा पाए प्रार्थना कले। जाजक एली तांको प्रार्थना करथिबा देखिले। हन्ना तांको कहिले से बहुत दुखित अटंती। एते दुख हेवारो कारण एहा जे सिए परमेश्वरंक ठारे कथावार्ता करुथिले। एली तांको कहिले जे परमेश्वर तांको प्रार्थनार उत्तर देबे। एली हनांको कहिले? आज्ञा हां, एली हनांको कहिले। एथि पई परमेश्वर हनांको प्रार्थना सुनिले। तांकर एक संतान हेला। सिए एवं तांको स्वामी तांको सामुएल नाम देले। ओ, हनांको एक पुओ हेला। वा, सामुएल रो अर्थ परमेश्वर सुनि अछंती। हन्ना परमेश्वरंक ठारे प्रार्थना कले एवं परमेश्वर तांको उत्तर देले। हन्ना तांको प्रेमर सहित लालन पालन कले। हन्ना सामुएल को बहुत प्रेम कले। बहुत प्रेम। वाओ, हन्ना को सही कथा मने पड़िला जहां सिए परमेश्वर को कथा देथिले। जेते बेले सामुएल बड़ हेले तेबे तांको मा तांको मंदिर को नै गले। सेठारे सामुएल सारा जीवन परमेश्वर को उपासना करिवारे लागिले। सामुएल सारा जीवन परमेश्वर को उपासना करिवारे लागिले। सामुएल सारा जीवन परमेश्वर को उपासना करिवारे लागिले। वाओ, जेपरी आपण हन्ना को कहानी सुनिले एबे आपण भाबुछंती जे जेबे आमे परमेश्वर को प्रार्थना करू तेबे परमेश्वर सर्वदा आम प्रार्थना रो उत्तर देबे। केबे हो ना काहे कि आपण जदि कोनोसी कठिन परिस्थिति बा दुखित समय रे मुखामुखी होंती तेबे सर्वदा प्रार्थना करंतु एवं सेही विषय रे परमेश्वर को निश्चय जणंतु। हसु आमे प्रत्येक दिन परमेश्वर को ठारे प्रार्थना करिबा एवं प्रत्येक विषय रे प्रार्थना करिबा निमन्ते निष्पत्ति नेबा। पिला माने मु आशा करे कि आपण माने आजि ठारो प्रत्येक विषय निमन्ते प्रार्थना करिबे। ठीक अछि पिला माने, आशा करे कि आपण मानंकु कहानी भलो लागिथिबो एवं आपण समस्ते प्रतिदिन प्रार्थना करिबे। आजि पई एति कि बाय। बारेक मोर पिता पुत्र पवित्र आत्मांकर गौरव हेउ, आमेन। प्रिय सांग माने VBS रो आजिरो एही चतुर्थ दिन रे मु समस्तंकु जीशुंक नाम रे स्वागत जणाए। आज आमे VBS पाठ्यक्रम रो चतुर्थ अध्याय आमे शिक्षा करिबा। आउ
ଆମେ ଜାଣୁ ଯେ ଅନେକ ସମୟରେ ଆମେ କଠିନ ପରିସ୍ଥିତିର ସମ୍ମୁଖୀନ କରିଥାଉ। ଆଉ ଯେକୌଣସି ପରିସ୍ଥିତି ଆମର ଥିଲେ ମଧ୍ୟ ଯଦି ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ତେବେ ତାର ଉତ୍ତର ସେ ଦେଇଥାନ୍ତି। ପ୍ରିୟ ସାଙ୍ଗମାନେ, ଆପଣମାନେ କେବେ କ'ଣ ଏପରି ପରିସ୍ଥିତିରେ ପଡ଼ିଛନ୍ତି କି? ତେବେ ଯଦି ପ୍ରାର୍ଥନା କରିବେ ପରମେଶ୍ୱର ତାର ଉତ୍ତର ଦେବେ। ଚତୁର୍ଥ ଅଧ୍ୟାୟରେ ଜଣେ ସ୍ତ୍ରୀ ଲୋକଙ୍କ ବିଷୟ ଆମେ କାହାଣୀ ମାଧ୍ୟମରେ ଶିକ୍ଷା କରିବା। ଆଉ ତାଙ୍କ ନାଁ ହାନା। ହାନା ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ସେଥିପାଇଁ ସେ ସର୍ବଦା ଦୁଃଖିତ ରହୁଥିଲେ। ହାନାଙ୍କର ସ୍ୱାମୀ ଇଲକାନା ଏବଂ ଇଲକାନାଙ୍କର ଆଉ ଜଣେ ପତ୍ନୀ ଥିଲେ, ଆଉ ତାଙ୍କ ନାଁ ପନିନା। ଆଉ ପନିନାଙ୍କର ପୁତ୍ରକନ୍ୟା ଥିଲେ, ଆଉ ପୁତ୍ରକନ୍ୟା ଥିବା ସକାଶେ ପନିନା ହାନାଙ୍କୁ ଆହୁରି ଅଧିକ ବିରକ୍ତ କରୁଥିଲା, ଆଉ ତାହା ହାନାଙ୍କ ଜୀବନକୁ ବହୁତ ବାଧୁଥିଲା। ତେବେ ପ୍ରତ୍ୟେକ ବର୍ଷ ଇଲକାନା ଏବଂ ତାଙ୍କର ଦୁଇ ଜଣ ସ୍ତ୍ରୀ ସେମାନେ ସିଲୋହରେ ବଳିଦାନ କରିବା ପାଇଁ ପ୍ରତ୍ୟେକ ବର୍ଷ ସେମାନେ ଯାଉଥିଲେ। ଆଉ ବଳିଦାନ କଲା ପରେ ଇଲକାନା ନିଜର ଦ୍ୱିତୀୟ ସ୍ତ୍ରୀ ହାନାଙ୍କୁ ଦୁଇ ଗୁଣ ଅଂଶ ଦେଉଥିଲା, କାରଣ ସେ ଜାଣିପାରୁଥିଲା ଯେ ତାଙ୍କର ସନ୍ତାନ ସନ୍ତତି ନଥିବା ହେତୁରୁ ସେ ଦୁଃଖିତ ରହୁଛନ୍ତି। ଥରେ ସିଲୋହରେ ବଳିଦାନ କରିବାକୁ ଯାଇଥିବା ସମୟରେ ହାନା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ନିଷ୍ପତ୍ତି ନେଲେ, ଏବଂ ସେ ମନ୍ଦିରର ଗୋଟେ କୋଣକୁ ଯାଇ ଠିଆ ହେଲେ, ଆଉ ସେ କାନ୍ଦି କାନ୍ଦି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା କରୁଥିଲେ କିନ୍ତୁ କେହି ତାହାର ଶବ୍ଦ ଶୁଣିପାରୁନଥିଲେ। ତାଙ୍କର ଓଠ ହଲୁଥିଲା ଏବଂ ଅଶ୍ରୁ ଝରୁଥିଲା। ଏପରି ସମୟରେ ଏଲି ଯାଜକ ଆଉ ଗୋଟିଏ କୋଣରେ ରହିକି ତାଙ୍କୁ ଦେଖୁଥିଲେ। ଆଉ ଏଲି ଯାଜକ ଆସି ହାନାଙ୍କୁ କହିଲେ, ତୁମେ ମଦ୍ୟପାନ କରିବା ବନ୍ଦ କର, କେତେ କାଳ ମଦ୍ୟପାନ କରିବ? କିନ୍ତୁ ହାନା ଏଲିଙ୍କୁ ଉତ୍ତର ଦେଲେ, ମହାଶୟ, ମୁଁ ମଦ୍ୟପାନ କରିନାହିଁ, ମୋର ହୃଦୟର ବେଦନା ଦୁଃଖ ମୁଁ ପରମେଶ୍ୱରଙ୍କୁ ମୁଁ ଜଣାଉଥିଲି, ଆଉ ମୁଁ ଅତ୍ୟନ୍ତ ଦୁଃଖିତ ଥିବା ସକାଶୁ ମୁଁ ମଦ୍ୟ ପିପରି ଦେଖାଯାଉଛି। ହାନା ସତ କଥା କହିଥିବା ହେତୁ ଏଲି ମହାଯାଜକ ତାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ଗୋଟିଏ କଥା କହିଲେ ଯେ ପରମେଶ୍ୱରଙ୍କ ନିକଟରେ ତୁମେ ଯାହା କିଛି ବି ପ୍ରାର୍ଥନା କରିଅଛ ତାହା ପରମେଶ୍ୱର ତୁମର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଆଉ ମୁଁ ମଧ୍ୟ ତୁମ ପାଇଁ ପ୍ରାର୍ଥନା କରିବି। ସେଠାରୁ ଇଲକାନା ଏବଂ ତାଙ୍କ ଦୁଇ ଜଣ ସ୍ତ୍ରୀ ସେମାନେ ନିଜ ଘରକୁ ଫେରି ଆସିଲେ। ଏକ ବର୍ଷ ପରେ ପରମେଶ୍ୱର ହାନାଙ୍କୁ ମନେ ପକାଇଲେ ଏବଂ ତାଙ୍କ କୋଳରେ ଗୋଟିଏ ସୁନ୍ଦର ଶିଶୁପୁତ୍ରଟେ ଦେଲେ। ଆଉ ମନ୍ଦିରରେ ଯେଉଁ ସେ ପ୍ରାର୍ଥନା କରିଥିଲେ ହାନା ପରମେଶ୍ୱରଙ୍କ ନିକଟରେ, ପରମେଶ୍ୱର ତୁମେ ଯଦି ମୋତେ ଶିଶୁପୁତ୍ର ଦେବ ତେବେ ମୁଁ ତାକୁ ତୁମର ସେବା ନିମନ୍ତେ ଉତ୍ସର୍ଗ କରିବି, ଏହି ପ୍ରାର୍ଥନା ସେ କରିଥିଲେ। ଆଉ ଯେତେବେଳେ ହାନାଙ୍କ କୋଳରେ ସେଇ ଶିଶୁପୁତ୍ର ପରମେଶ୍ୱର ଦେଲେ, ଅଳ୍ପ ବୟସ୍କ ଥାଉ ଥାଉ ପରମେଶ୍ୱରଙ୍କୁ ପ୍ରତିଜ୍ଞା କରିଥିବା ବିଷୟ ହାନା ମନେ ପକାଇଲେ ଏବଂ ତାଙ୍କୁ ନେଇ ଏଲି ଯାଜକଙ୍କ ନିକଟକୁ ଦେଲେ। ଆଉ ସେ କ୍ରମେ ବୃଦ୍ଧିପ୍ରାପ୍ତ ହୋଇ ଜଣେ ମହାନ ଭବିଷ୍ୟତ ବକ୍ତା ହେଲେ, ଆଉ ତାଙ୍କ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ତେବେ ପ୍ରିୟ ପିଲାମାନେ, ଆମେ ଏଠାରେ ଦେଖୁଅଛୁ ଯେ ହାନା ନିଜର ହୃଦୟର କଥା ପରମେଶ୍ୱରଙ୍କୁ ଯେତେବେଳେ ପ୍ରାର୍ଥନା ମାଧ୍ୟମରେ ଜଣାଇଲେ, ପରମେଶ୍ୱର ତାଙ୍କ ମନର କଥା ଜାଣିଲେ ଏବଂ ତାଙ୍କୁ ଉତ୍ତର ଦେଲେ। ତେବେ ଆମେ ମଧ୍ୟ ଯେତେବେଳେ ପ୍ରାର୍ଥନା କରିବା, ଆମର ହୃଦୟର କଥା ପରମେଶ୍ୱରଙ୍କୁ ଜଣାଇବା, ହୁଏତ ବଡ଼ ପାଟିରେ ଆମେ ପ୍ରାର୍ଥନା କରିପାରିବା, ନୀରବରେ ମଧ୍ୟ ଆମେ ମନ ମଧ୍ୟରେ ପ୍ରାର୍ଥନା କରିପାରିବା। ଆମର ପ୍ରାର୍ଥନା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ହେବା ଆବଶ୍ୟକ, ଏବଂ ଆମର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ଆମେ କ୍ଷମା ମାଗିବାର ପ୍ରାର୍ଥନା ହେବା ଆବଶ୍ୟକ। ଏଠାରେ ଆମେ ଦେଖୁଅଛୁ ଏ କାହାଣୀରେ ହାନା ପ୍ରାର୍ଥନା କଲେ, ପରମେଶ୍ୱର
ତାଙ୍କୁ ଉତ୍ତର ସ୍ୱରୂପ ତାଙ୍କ ଦୁଃଖକୁ ଦୂର କଲେ ଏବଂ ଗୋଟିଏ ସୁନ୍ଦର ପୁଅଟେ ତାଙ୍କୁ ଦେଲେ ଆଉ ସେ ଜଣେ ମହାନ ଭବିଷ୍ୟତ ବକ୍ତା ହେଲେ। ଏଠାରେ ଆମେ ଦେଖୁଛୁ ହାନା ଜଣେ ଦୁଃଖିନୀ ସ୍ତ୍ରୀ ଭାବରେ ଥିଲେ, କିନ୍ତୁ ଯେତେବେଳେ ପ୍ରାର୍ଥନା କରେ କଲେ ତାଙ୍କର ପରିସ୍ଥିତି ବଦଳିଗଲା ଏବଂ ତାପରେ ସେ ଜଣେ ମହାନ ଭବିଷ୍ୟତ ବକ୍ତାଙ୍କର ମାତା ଭାବରେ ସେ ପରିଚିତ ହେଲେ। ବିଶେଷ କରି ଆମେ ଯେତେବେଳେ ପ୍ରାର୍ଥନା କରୁଅଛୁ ସେତେବେଳେ ଆମେ କେତୋଟି ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଅଛି। ବିଶେଷ କରି ଝିଅ ପିଲାମାନେ ଯେତେବେଳେ ପ୍ରାର୍ଥନା କରୁଥିବା ସମୟରେ ଛୋଟ କପଡ଼ା କିମ୍ବା ନିଜର ଓଢ଼ଣୀ ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ। ହାତ ଯୋଡ଼ିବା ଏବଂ ଆଖି ବନ୍ଦ କରିବା, ଆଖି ବନ୍ଦ କରିବା ଦ୍ୱାରା ଆମ ଚତୁଃପାର୍ଶ୍ୱରେ କ'ଣ ଘଟୁଅଛି ତାହା ପ୍ରତି ଆମର ଦୃଷ୍ଟି ଆକର୍ଷଣ, ଧ୍ୟାନ ଆକର୍ଷଣ ହୋଇନଥାଏ। ଆହୁରି ଭଲ ହେବ ଯଦି ଆମେ ଆଣ୍ଠୁ ମାଡ଼ିବା। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା ଆମର ମନର କଥା ପରମେଶ୍ୱରଙ୍କୁ ଜଣାଇବା, ଜୋରରେ ହେଉ କିମ୍ବା ଧ୍ୟାନର ସହିତ ମନେ ମନେ ହେଉ, ଆମର ପ୍ରାର୍ଥନା ସରିଗଲା ପରେ ଆମେ ନିଜ ଉପରେ କୃଷର ଚିହ୍ନ ଅଙ୍କିତ କରିବା। ପ୍ରଭୁ ଏହି ଶିକ୍ଷା ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଦୟାକରି ମୋ ପରେ ପୁନରାବୃତ୍ତି କରନ୍ତୁ। ମା ଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖ ଜ ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଥ୍ୟାଙ୍କ ୟୁ। ମୋର ପ୍ରିୟମାନେ, ମୁଁ ଆଶା କରୁଅଛି କି ଆପଣମାନେ ସମସ୍ତେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ତେବେ ଆସନ୍ତୁ ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ବାରେକ ମୋର ପିତା ପୁତ୍ର ଓ ପବିତ୍ରାତ୍ମାଙ୍କର ଗୌରବ ହେଉ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ପ୍ରଭୁ ତୁମକୁ ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ସମୟ ନିମନ୍ତେ। ପ୍ରଭୁଙ୍କ ତୁମକୁ ଗୌରବ କରୁଅଛୁ, ତୁମକୁ ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କୁ ନାଚ, ଗୀତ, ପପେଟ ଶୋ, କାହାଣୀ ପୁଣି ବାଇବଲରୁ ଶିକ୍ଷା ଦେଇଅଛ। ପ୍ରଭୁ ତୁମେ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ପ୍ରେମ କରୁଅଛ ତାହା ମାନେ ଜାଣିଅଛ। ପ୍ରଭୁ ତୁମ ବାକ୍ୟ କୁହେ ଯେତେବେଳେ ଆମମାନେ ତୁମର ଅନ୍ୱେଷଣ କରିବା ତୁମ୍ଭେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବା ପରମେଶ୍ୱରଟ। ପ୍ରଭୁ ହାନାଙ୍କ ଜୀବନରେ ଆମମାନେ ଦେଖିଲୁ ଯେତେବେଳେ ହାନା ତୁମର ଅନ୍ୱେଷଣ କଲେ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କଲ, ତାଙ୍କ ଜୀବନକୁ ତୁମେ ପରିବର୍ତ୍ତନ କଲ, ତାଙ୍କ ଜୀବନରେ ତୁମେ ଆଶୀର୍ବାଦ ଆଣିଦେଲ। ପ୍ରଭୁ ଫଳ ସଦୃଶ ତୁମେ ସେ ଭବିଷ୍ୟତ ବକ୍ତା ସାମୁଏଲଙ୍କୁ ତାଙ୍କୁ କୂଳକୁ ଦେଲ। ପ୍ରଭୁ ତୁମେ ସେ ପ୍ରକାର ପରମେଶ୍ୱରଟ ତାହା ମାନେ ବିଶ୍ୱାସ କରୁଛୁ। ହାନାଙ୍କ ସଦୃଶ ପ୍ରଭୁ ଏହି ସମୟରେ ଆମେ ତୁମ ଛାମୁକୁ ଆସୁଅଛୁ, ତୁମର ଅନ୍ୱେଷଣ କରୁଅଛୁ। ପ୍ରଭୁ ତୁମେ ପ୍ରତ୍ୟେକଙ୍କ ପ୍ରାର୍ଥନା ଶ୍ରବଣ କର, ପୁଣି ଉତ୍ତର ଦେଇ ଆମ ସମସ୍ତଙ୍କ ଆଶୀର୍ବାଦ କର। ପ୍ରାର୍ଥନା ଶ୍ରବଣ କଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଗୌରବ ସମ୍ଭ୍ରମ କର୍ତ୍ତାପଣ ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅନନ୍ତ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବଂ ନିରନ୍ତର ଉପସ୍ଥିତି ଆମ ପ୍ରତ୍ୟେକଙ୍କ ସହିତ ସଦାସର୍ବଦା ସହବର୍ତ୍ତୀ।